नमस्कार सुप्रभात मु ज्योतिर्विद डॉक्टर राजकिशोर पाणी आप मानको स्वागत करुची भाग्य भविष्य लाइव को दर्शक बंधु आप मानकर प्रश्न आप मानकर समस्या उपरे हमर कार्यक्रम भाग्य भविष्य आपण मानक प्रश्न रोज समस्या रोज ताले स्क्रीन रे फ्लाश होता नंबर रे आपण आपको कॉल करंतु कॉल करिया बेले आपण आपनकर सटीक जन्म तारीख जन्म समय एवं जन्म स्थान कहंतु दर्शक बंधु जेमती कि आप माने जानिचंती प्रत्येक दिन आमे किसी विषय पर आलोचना करचंती वर्तमान समय रे शिक्षा वृत्ति चाकरी पर आलोचना करचंती आपनकर करियर पर आलोचना करचंती आपनकर करियर केमती रहइबो कॉम्पिटिटिव एग्जाम पई प्रिपेयर होचंती कोन विशेष करी फोकस करिवे आलोचना करथले गत सप्ताह गत काली आपन आलोचना करथले आपनकर बैंकिंग पई देखंतु हॉरोस्कोप पर सेकंड हाउस सहित 11th हाउस यदि बहुत स्ट्रांग अछि फाइनेंस र कार्यग्रह आपनकर बृहस्पति किंबा बैंकिंग कार्यक्रम शनि जदि स्ट्रंग अच्छे तेल बैंकिंग आप फोकस करूँ बैंकिंग एग्जाम देखु बहुत भल सक्से मिल पार कंपिटेटिव एग्जाम जो आप ट्राए कर देखते 6th हाउस बहुत स्ट्रंग रहा दरकार कहीं कंपिटिशन को ओवरकम करने 6th हाउस आपको प्रत्येक समय संघर्ष कलापर सफलता को आनीदेव 6th हाउस जब बहुत स्ट्रंग अच्छी तेल आप संघर्ष कलापर आपको सक्से मिल पार 6th हाउस सहित 9th हाउस जब बहुत भल अच्छी तेज़े भाग्य सपोर्ट कर भाग्याधिपतिर सपोर्ट जदि रहुचि आपनको परे तले बहुत भल अचीवमेंट पाई पाइबे लाइफ रे कॉम्पिटिटिव एग्जाम को नेकि बहुत भल सर्विस मध्ये अचीव करिवे आपन जने कॉलर जुडचन तांग सते कथा पा हेलो सर नमस्कार नमस्कार कोन तो काविस जानिबे 38/8/1999 समय कोन तो राती 11:25 जन्मस्थान कहतु जन्मस्थान कहतु कौन जाना चाहते बाघर सर कौन हम बीवन के ठीक अच्छे आज्ञा हरस देखा आपंकर लग्न पुरुष लग्न लग्नाधिपति शुक्र आप 5th हाउस पोजिशन हो शुक्र बुधर कंजक्शन हो मेरेज पचार 7th हाउस को फोकस करवा 7th हाउस लॉर्ड मंगल 4th हाउस पोजिशन रखुच मंगल सूर्य चंद्र केतुर कंजक्शन हो 4th हाउस एकाधिक मेलिफिक प्लानेटर इनफ्लुएंस रोचे से किसी नेगेटिव रोचे विलंब रोचे प्रोसेस जहाँ भी करूँ स्लो हो जाए मेरेज वर्तमान समय जब देखा चंद्र बृहस्पति चली बृहस्पति आप 8th हाउस लॉर्ड 11th हाउस लॉर्ड 2nd हाउस पोजिशन हो 7th हाउस लॉर्ड मंगल सूर्य चंद्र केतु सहित कंजक्शन करशि सिंह राशि मघा नक्षत्र सिंह राशि 10/5 सिंह राशि लॉर्ड मध्य 4th हाउस पोजिशन रखुच्छे नेगेटिव रोचे 7th हाउस नेगेटिव एप्लिकेशन रोचे मंगल पूर्ण दृष्टि रोचे शनि 7th हाउस को पूर्ण आपको पापकर्त जग रही नेगेटिव रोचे मैरिज पर बहुत भल समय अच्छे आपको 2022 जनवरी परे परे 9 January 2022 मैरिज रो बहुत भल जग रही किंतु मैरिज पर जेहेतु एकाधिक मेलिफिक प्लान रोचे इनफ्लुएंस रोचे से गोटे प्रतिकार आप करूँ चंडी पूजा करूँ चंडी पूजा पत्नी मनोरमाम देही मनोवृत्त अनुसारिणी तारिणी दुर्ग संसारम सागर शुक्लोद्भवाम ए मंत्र को संपूर्ण संपूर्ण करंतु जेतु मांगलिक अच्छा मंगल दोष मध्य अच्छी मंगल षोडश उपचार पूजा शनि षोडश उपचार पूजा एवं केतु को षोडश उपचार पूजा करंतु एवं दोष शांति करंतु बहुत भल मेरेज जोग रहइबो एवं राइट हैंड रो मिडिल फिंगर रे व्हाइट सेपर पिनतु आपंकर मेरेज लाइफ पाई आपंकर फ्यूचर पाई बहुत भल रहइबो आउ जने कला जुडिसेंति आनंदपुर तांग सहित कथा पा हेलो हेलो नमस्कार नमस्कार कौन तो जानी सर मो विषय जानवाक चाहूँगी कौन तो आपको जन्म तारीख 1998 मसीहा सेप्टेम्बर मास 30 तारीख दिन 11:02 30 सेप्टेम्बर 1998 मसीहा 1998 समय कौन तो 11:02 दिन 11:00 11:02 दिन जन्म स्थान कौन तो आनंदपुर जंघार कौन जानिया चाहछंती आपण मो भविष्य विषय जानिया चाहूंगी भविष्य कौन जानिबे इनकम विषय रे अच्छा कौन करूछंती वर्तमान आपण व्यापार चलची खीर व्यापार चलची अच्छा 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 ठीक अछ क्या आपण कर सब देखिबा आपण को लग्न पीछा लग्न लग्नाधिपति मंगल आपण कर सब 10th हाउस रे पोजीशन होची राहु सहित युक्त होची नेगेटिव रोचे अधिक परिश्रम करश्रम हिसाब से आपको एचिवमेंट मिल पार ना फिनान्सी लस हो जा
ଫିନାନ୍ସିଆଲ ଗ୍ରୋଥ ବର୍ତ୍ତମାନ ସମୟରେ ମିଳିପାରୁନାହିଁ, ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, ବର୍ତ୍ତମାନ ସମୟ ନେଗେଟିଭ ଚାଲିଛି, ଆପଣଙ୍କୁ ବହୁତ ଭଲ ସମୟ ଆସିବ 2022 ଜୁନ୍ ପରେ ପରେ 22 ଜୁନ୍ 2022 ପରେ ପରେ ବହୁତ ଭଲ ସମୟ ଆସୁଛି। ଯାହା ବି ଆପଣ କରୁଛନ୍ତି ବର୍ତ୍ତମାନ ସମୟରେ, ଯାହା ବି ଆପଣ ପରିଶ୍ରମ କରୁଛନ୍ତି, ଆଗକୁ ବହୁତ ଭଲ ଏଚିଭମେଣ୍ଟ ପାଇପାରିବେ, ଆପଣଙ୍କୁ ଫିନାନ୍ସିଆଲ ଗ୍ରୋଥ ମିଳିବ, ବହୁତ ଭଲ ଫ୍ୟୁଚର ମଧ୍ୟ ହୋଇପାରିବ ଆପଣଙ୍କର। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗରରେ ୟେଲୋ ସାପ୍ଫାୟାର ପିନ୍ଧନ୍ତୁ। ଯେହେତୁ ଆପଣଙ୍କର ଧନୁରାଶି, ଆପଣଙ୍କର ଉତ୍ତରାଷଡ଼ା ନକ୍ଷତ୍ର ଧନୁରାଶି, ଧନୁରାଶିର ଲର୍ଡ଼ ବୃହସ୍ପତି ବକ୍ରି ଅବସ୍ଥାରେ ଫୋର୍ଥ ହାଉସ୍ ରହୁଛି, ପ୍ରତ୍ୟେକ କାର୍ଯ୍ୟରେ ବିଳମ୍ବ ହେଉଛି, ସକ୍ସେସ୍ ହେବା ପାଇଁ କିଛି ନା କିଛି ବିଳମ୍ବର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ସମୟ ଯାହା ବି ଚାଲିଛି ନେଗେଟିଭ ସମୟ, ଆଗକୁ ବହୁତ ଭଲ ସମୟ ଆସୁଛି। ଜୁନ୍ ମାସ ପରେ ପରେ 2022 ଜୁନ୍ ପରେ ପରେ ଆପଣ ଫିନାନ୍ସିଆଲ ଗ୍ରୋଥ ମିଳିବ, ଯାହା ବି ଚାହୁଁଛନ୍ତି ଏଚିଭମେଣ୍ଟ ପ୍ରପର୍ଲି ପାଇପାରିବେ ଆପଣ। ଏବଂ ଆପଣ ପ୍ରତ୍ୟେକ ଦିନ ଶନିଙ୍କ ବୀଜ ମନ୍ତ୍ର ଜପ କରନ୍ତୁ, ଓଁ ଖାଂ ଖିଂ ଖଂସ ଶନିଶ୍ୱର ନାମକୁ ପ୍ରତ୍ୟେକ ଦିନ ଜପ କରନ୍ତୁ। ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ, ଆପଣଙ୍କ ନାମକୁତ୍ରରେ ବହୁତ ଭଲ ଫ୍ୟୁଚର ଅଛି, ବହୁତ ଭଲ ଫିନାନ୍ସିଆଲ ଗ୍ରୋଥ ମିଳିପାରିବ ଆପଣଙ୍କୁ। ଆଉ ଜଣେ କଲର ଯୋଡ଼ିଛନ୍ତି ସମ୍ବଲପୁର, ତାଙ୍କ ସହିତ କଥା ହେବା। ହ୍ୟାଲୋ ହ୍ୟାଲୋ ସାର୍ ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ମୁଁ ସମୀର କହୁଛି ସମ୍ବଲପୁରରୁ। ଆଜ୍ଞା କୁହନ୍ତୁ ଆପଣ। ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି। ମୋ ଡେଟ୍ ଅଫ୍ ବାର୍ଥ ହେଲା 31 March 1992। 31 March 1992। ସମୟ କୁହନ୍ତୁ। ଦିନ 10:00 ଦେବଗଡ଼ ଡିଷ୍ଟ୍ରିକ୍ଟ। କ'ଣ ଜାଣିବାକୁ ଚାହୁଁଛନ୍ତି ଆପଣ? ମୁଁ ଏବେ ସାର୍ ଗଭର୍ଣ୍ଣମେଣ୍ଟ ଜବ୍ରେ ଅଛି, କିନ୍ତୁ ରିସେଣ୍ଟଲି ମୋର 5 months ହେଇଗଲାଣି, ମୋର ବହୁତ ଦୂରକୁ ଟ୍ରାନ୍ସଫର ହେଇଯାଇଛି, ମାନେ ମୋତେ ବହୁତ ପ୍ରୋବ୍ଲେମ୍ ହେଉଛି। କେବେ ମାନେ ଆମ ନିଜ ପାଖାପାଖି ଟ୍ରାନ୍ସଫର ହେଇପାରିବ ଟିକେ ସେ ବିଷୟରେ ଜାଣିବାକୁ ଚାହୁଁଛି। ଆଚ୍ଛା, ଜବ୍ କେବେଠୁ କରୁଛନ୍ତି ଆପଣ? ମୋର 10 years ପାଖାପାଖି ହେଇଗଲାଣି। ଆଚ୍ଛା ଆଚ୍ଛା, ବର୍ତ୍ତମାନ ଯାହା ବି ଜବ୍ କରୁଛନ୍ତି ଅଧିକା ପରିଶ୍ରମ କରିବାକୁ ପଡ଼ୁଛି ଆପଣଙ୍କୁ। ହ୍ୟାଲୋ, ଠିକ୍ ଅଛି ଆଜ୍ଞା, ଆପଣଙ୍କର ସହିତ ଦେଖିବା ଆପଣଙ୍କର ଲଗ୍ନ ବୃଷ ଲଗ୍ନ। ଲଗ୍ନାଧିପତି ଶୁକ୍ର ଆପଣଙ୍କ ହରୋସ୍କୋପ୍ରେ 10th house ପୋଜିସନ୍ ହେଉଛି ଆପଣଙ୍କର କୁମ୍ଭ ରାଶି। ଶତବିଶା ନକ୍ଷତ୍ର କୁମ୍ଭ ରାଶି, 24/11 କୁମ୍ଭ ରାଶିର ଲର୍ଡ଼ ଶନି ଆପଣଙ୍କ ହରୋସ୍କୋପ୍ରେ 9th house ପୋଜିସନ୍ ହେଉଛି ମକର ରାଶିରେ। ଅଧିକ ପରିଶ୍ରମ କରିବାକୁ ପଡ଼ୁଛି, ଯାହା ବି ଆପଣ ଜବ୍ କରୁଛନ୍ତି ଅଧିକ ଟାର୍ଗେଟ୍ ମିଳୁଛି, କିଛି ନା କିଛି ନେଗେଟିଭ୍ ରହୁଛି ବର୍ତ୍ତମାନ ସମୟରେ, କାହିଁକିନା ଶନିରେ ବୃହସ୍ପତି ଚାଲିଛି। ଯେହେତୁ ଶନି ଆପଣଙ୍କର ଭାଗ୍ୟାଧିପତି କର୍ମାଧିପତି ଭାଗ୍ୟସ୍ଥାନରେ ପୋଜିସନ୍ ହେଉଛି, ଧୀରେ ଧୀରେ ଗ୍ରୋଥ କରୁଛନ୍ତି ଆପଣ, କିଛି ନା କିଛି ଷ୍ଟ୍ରଗଲ୍ କରୁଛନ୍ତି ଜବ୍କୁ ନେଇକି। ବର୍ତ୍ତମାନ ଯାହା ବି ଆପଣ ଜବ୍ କରୁଛନ୍ତି ଆଗକୁ ବହୁତ ଭଲ ସମୟ ଆସୁଛି ଆପଣଙ୍କୁ। 2022 February ପରେ ପରେ 4 February 2022 ପରେ ପରେ ଆପଣ ଯାହା ବି ରିକ୍ୱାରମେଣ୍ଟ ରଖୁଛନ୍ତି ଜବ୍କୁ ନେଇକି, ପାଖାପାଖି ଆପଣ ଟ୍ରାନ୍ସଫର ହୋଇପାରିବ, ବହୁତ ଭଲ ଏଚିଭମେଣ୍ଟ ପାଇପାରିବେ ଜବ୍କୁ ନେଇକି, ରିକ୍ୱାରମେଣ୍ଟ ଯାହା ବି ରଖୁଛନ୍ତି ଫୁଲଫିଲ୍ ହୋଇପାରିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗରରେ ହ୍ୱାଇଟ୍ ସାପ୍ଫାୟାର ପିନ୍ଧନ୍ତୁ, ଆପଣଙ୍କର ଫ୍ୟୁଚର ପାଇଁ, ଆପଣଙ୍କର ଜବ୍ ପାଇଁ ବହୁତ ଭଲ ରହିବ। ଜାତକରେ ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ବୁଧାଦିତ୍ୟ ଯୋଗ ଅଛି, ଅଧିକା ଅନେଷ୍ଟ ହୋଇଯାଉଛନ୍ତି ଆପଣ, ଅଧିକା ଅନିଷ୍ଠ ହେଉଛନ୍ତି, ଅଧିକା ବିଶ୍ୱାସ କରୁଛନ୍ତି ଲୋକଙ୍କୁ, ସେଥିପାଇଁ ନେଗେଟିଭ୍ ରହୁଛି ଆପଣଙ୍କୁ। ବହୁ ସମୟରେ ଲୋକ ୟୁଜ୍ କରିବେ ନେଗେଟିଭ୍ ରହୁଛି, ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ବହୁ ସମୟରେ କିଛି ନା କିଛି ଫିନାନ୍ସିଆଲ ଲସ୍ ହୋଇଯାଉଛି ଆପଣଙ୍କୁ, ମାନସିକ ଅସ୍ଥିରତା ମଧ୍ୟ ଲାଗିକି ରହୁଛି, ପ୍ରତ୍ୟେକ ସମୟରେ କିଛି ନା କିଛି କନଫ୍ୟୁଜନ୍ ମନ ଭିତରେ କ୍ରିଏଟ୍ ହେଉଛି, ସେଥିପାଇଁ ଦେଖି ଚାହିଁ ଡିସିସନ୍ ନିଅନ୍ତୁ। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗରରେ ଗୋଟେ ପଲ୍ ପିନ୍ଧନ୍ତୁ, ମାନସିକ ସ୍ଥିତି ପାଇଁ ଏବଂ ଫ୍ୟୁଚର ପାଇଁ ବହୁତ ଭଲ ରହିବ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି, ଦେଖନ୍ତୁ ହରୋସ୍କୋପ୍ରେ ଯେମିତିକି ଆଲୋଚନା କରୁଥିଲେ ସିଭିଲ୍ ସର୍ଭିସ୍ ପାଇଁ ଯେତେବେଳେ ଯିବାକୁ ଚାହୁଁଛନ୍ତି, ଦେଖନ୍ତୁ ହରୋସ୍କୋପ୍ରେ 10th house କେତେ ଷ୍ଟ୍ରଙ୍ଗ ଅଛି। ଯେମିତିକି ସିଭିଲ୍ ସର୍ଭିସ୍ରେ ସେଣ୍ଟ୍ରାଲ ସିଭିଲ୍ ସର୍ଭିସ୍କୁ ଯେତେବେଳେ ଯିବାକୁ ଚାହୁଁଛନ୍ତି, UPSC ଲେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ସୂର୍ଯ୍ୟ ସିଭିଲ୍ ସର୍ଭିସ୍ର କାରକଗ୍ରହ, ବୃହସ୍ପତି ମଧ୍ୟ ସିଭିଲ୍ ସର୍ଭିସ୍ର କାରକଗ୍ରହ। ସୂର୍ଯ୍ୟ ବୃହସ୍ପତି ଯଦି ବହୁତ ଭଲ ଅଛି, କେନ୍ଦ୍ର ତ୍ରିକୋଣକୁ ଇନଫ୍ଲୁଏନ୍ସ କରୁଛି, ତାହେଲେ ବହୁତ ଭଲ ସିଭିଲ୍ ସର୍ଭିସ୍ରେ ଆପଣ ଟ୍ରାଏ କରନ୍ତୁ, ସକ୍ସେସ୍ ହୋଇପାରିବେ। ଯଦି ପ୍ରେଜେଣ୍ଟଲି ଦଶା ଚାଲୁଛି ସୂର୍ଯ୍ୟ କିମ୍ବା ବୃହସ୍ପତିର, ସକ୍ସେସ୍ ହୋଇପାରିବେ, ବହୁତ କମ୍ ସମୟରେ ଆପଣ ଏଚିଭମେଣ୍ଟ ପାଇପାରିବେ। ଯଦି ଆଗକୁ ଆସିବାର ଅଛି ସୂର୍ଯ୍ୟ କିମ୍ବା ବୃହସ୍ପତିର ଦଶା, ତାହେଲେ ଆପଣ ଫ୍ୟୁଚର୍ରେ ବହୁତ ଭଲ ସକ୍ସେସ୍ ମିଳିପାରିବ, କିନ୍ତୁ କିଛି ପରିଶ୍ରମ ଅଧିକା କରିବାକୁ ପଡ଼ିବ ଆପଣଙ୍କୁ। ଆଉ ଜଣେ କଲା ଜୁଡ଼ିଛନ୍ତି ତାଙ୍କ ସହିତ କଥା ହେବା। ହ୍ୟାଲୋ ଆଜ୍ଞା ନମସ୍କାର। ନମସ୍କାର, କୁହନ୍ତୁ କା ବିଷୟ ଜାଣିବେ? ଝିଅ ବିଷୟରେ ଜାଣି ଚାହୁଁଛି। କୁହନ୍ତୁ ଜନ୍ମ ତାରିଖ। ଆସ୍କା ଗଞ୍ଜାମ କନିଆର ଗ୍ରାମ। ଜନ୍ମ ତାରିଖ କୁହନ୍ତୁ। ରାତି ପାଇଲେ 26 ହବ, ଜୁଲାଇ ମାସ 2003। 26 ଜୁଲାଇ ରାତି ପାଇଲେ 26 4:15 କେତେ କହିଲେ ମସିହା? 2003। ଜନ୍ମସ୍ଥାନ ଜନ୍ମ ସମୟ କୁହନ୍ତୁ। ରାତି ପାଇଲେ 26 ହବ, 4:15। ଆଚ୍ଛା, ଜନ୍ମସ୍ଥାନ କୁହନ୍ତୁ।
ଆସିକା କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଝିଅର ପାଠପଢ଼ା କୋଉ ଲାଇନ୍ରେ ଯିବ ଆଉ ତାର ଭବିଷ୍ୟତ କ'ଣ? ଆଚ୍ଛା, କ'ଣ ପଢ଼ୁଛି ବର୍ତ୍ତମାନ ଝିଅ? ପ୍ଲସ୍ ଟୁ ସରିଲା, ତାର କୋଉ ଏଣ୍ଟ୍ରାନ୍ସ ଦେବ କୋଉ ଲାଇନ୍ ଯିବ ବୋଲି ସେମିତି ପଚାରୁଛି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ ଦେଖିବା ଆପଣଙ୍କର ଲଗ୍ନ ମିଥୁନ ଲଗ୍ନ। ଲଗ୍ନାଧିପତି ବୁଧ ଆପଣଙ୍କର ସ୍କୋପରେ 10th ହାଉସ୍ରେ ପୋଜିସନ୍ ନେଉଛି। ଶୁକ୍ର ସୂର୍ଯ୍ୟ ବୁଧ ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ବହୁତ ଭଲ କଞ୍ଜକ୍ସନ୍ ହେଉଛି। ସେକେଣ୍ଡ ହାଉସ୍ରେ ଫିନାନ୍ସ ହାଉସ୍ରେ ବହୁତ ଭଲ ଯୋଗ ବନୁଛି ଆପଣଙ୍କ ରାଶି ବୃଷ ରାଶି। ଯେହେତୁ ମୃଗଶିରା ନକ୍ଷତ୍ର ବୃଷ ରାଶି ରହୁଛି, ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି 12th ହାଉସ୍ରେ। ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଚନ୍ଦ୍ରଗ୍ରହଣ ଯୋଗକୁ କ୍ରିଏଟ୍ କରୁଛି। ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି, କନଫ୍ୟୁଜ୍ ହେଉଛି ପ୍ରତ୍ୟେକ କଥାରେ। ଇଏସ୍ ନୋର କମ୍ବିନେସନ୍ ରହୁଛି, ପ୍ରପର୍ ଡିସିସନ୍ ନେଇପାରୁନାହିଁ ପ୍ରେଜେଣ୍ଟଲି। ପିଲା ବର୍ତ୍ତମାନ ସମୟ ଯାହା ବି ଚାଲିଛି, ରାହୁରେ ଶୁକ୍ର ଚାଲିଛି, ଯେହେତୁ ସେକେଣ୍ଡ ହାଉସ୍ ଉପରେ ପ୍ଲାନେଟ୍ର ଇନ୍ଫ୍ଲୁଏନ୍ସ ରହୁଛି ଅଧିକା। ବିଶେଷ କରି ଆପଣ ଦେଖନ୍ତୁ, ମ୍ୟାନେଜମେଣ୍ଟ ଫିଲ୍ଡକୁ ଯାଇପାରିବେ, କମର୍ସ ଫିଲ୍ଡକୁ ଆପଣ ଯାଆନ୍ତୁ, MBA କରିପାରିବେ, MBA ଆପଣ କରନ୍ତୁ। ମାର୍କେଟିଂ ଏବଂ ଫିନାନ୍ସରେ ବହୁତ ଭଲ ଜବ୍ ଆପଣ ପାଇପାରିବେ, କାହିଁକିନା 10th ହାଉସ୍ର ଲର୍ଡ଼ ମଧ୍ୟ ବୃହସ୍ପତି ସେକେଣ୍ଡ ହାଉସ୍ରେ ପୋଜିସନ୍ ନେଉଛି। ଉଚ୍ଚ ଅବସ୍ଥାରେ ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ ଜବ୍ ମଧ୍ୟ ପାଇପାରିବେ। ବର୍ତ୍ତମାନ ଯାହା ବି ଡିସିସନ୍ ନେବାକୁ ଚାହୁଁଛନ୍ତି, ଆପଣ କମର୍ସ ପଢ଼ିପାରିବେ କିମ୍ବା MBA କରନ୍ତୁ, ବହୁତ ଭଲ ଯୋଗ ଅଛି MBA ପାଇଁ, ବହୁତ ଭଲ ଫ୍ୟୁଚର୍ ମଧ୍ୟ କରିପାରିବେ। ଆପଣ ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫାୟାର ପିନ୍ଧନ୍ତୁ। ଆପଣଙ୍କର ଜବ୍ ପାଇଁ, ଆପଣଙ୍କର ଏଜୁକେସନ୍ ପାଇଁ, ଫ୍ୟୁଚର୍ ପାଇଁ ବହୁତ ପଜିଟିଭ୍ ରହିବ, ଯେହେତୁ ଚନ୍ଦ୍ର ରାହୁର କଞ୍ଜକ୍ସନ୍ ଅଛି। ମାନସିକ ଅସ୍ଥିରତା ପ୍ରତ୍ୟେକ ସମୟ ଲାଗିକି ରହୁଛି। ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ। ମାନସିକ ସ୍ଥିତି ବହୁତ ଭଲ ରହିବ, ପ୍ରପର୍ଲି ଡିସିସନ୍ ନେଇପାରିବେ ଆପଣ। ଏବଂ ପ୍ରତ୍ୟେକ ସୋମବାର ଦିନ ଶିବଲିଙ୍ଗରେ କଞ୍ଚା କ୍ଷୀର ଚଢ଼ାନ୍ତୁ। ଆପଣଙ୍କ ନାମକ୍ଷେତ୍ରରେ ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ ମଧ୍ୟ କରିପାରିବେ ଆପଣ। ଆଉ ଜଣେ କଲେ ଜୁଡ଼ିଛନ୍ତି ଭୁବନେଶ୍ୱରରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କୁହନ୍ତୁ ଜନ୍ମ ତାରିଖ। 29/10/1990 ସମୟ କୁହନ୍ତୁ। ଜନ୍ମସ୍ଥାନ କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହରସ୍ପତି ଦେଖିବା ଆପଣଙ୍କର ଲଗ୍ନ ସିଂହ ଲଗ୍ନ। ଲଗ୍ନାଧିପତି ସୂର୍ଯ୍ୟ ଆପଣଙ୍କର ସ୍କୋପରେ 3rd ହାଉସ୍ରେ ପୋଜିସନ୍ ହେଉଛି, ତୁଳା ରାଶିରେ। ଶୁକ୍ର ସୂର୍ଯ୍ୟ ବୃହସ୍ପତିର କଞ୍ଜକ୍ସନ୍ ହେଉଛି, ଅଧିକ ପରିଶ୍ରମ କରିବାକୁ ପଡ଼ିବ, ଅଧିକ ମଧ୍ୟ ବିଳମ୍ବ ରହୁଛି। ଯାହା ବି ଚାହୁଁଛନ୍ତି ପାଇବା ପାଇଁ ଲାଇଫ୍ରେ ବିଳମ୍ବରେ ପ୍ରାପ୍ତିର ଯୋଗ ରହୁଛି। ଯେହେତୁ ବର୍ତ୍ତମାନ ରହୁଛି ଆପଣଙ୍କର କୁମ୍ଭ ରାଶି, କୁମ୍ଭ ରାଶିର ଲର୍ଡ଼ ଶନି ଆପଣଙ୍କ ଜାତକରେ 5th ହାଉସ୍ରେ ପୋଜିସନ୍ ନେଉଛି। ଏଗେନ୍ ଆପଣଙ୍କର ଚନ୍ଦ୍ର ଉପରେ ପୂର୍ଣ୍ଣ ଦୃଷ୍ଟି ରହୁଛି। ବହୁ ସମୟରେ ମାନସିକ ଅସ୍ଥିରତା ଲାଗିକି ରହୁଛି, କିଛି ନା କିଛି କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ପ୍ରପର୍ଲି ଡିସିସନ୍ ନେବା ପାଇଁ ଇଏସ୍ ନୋର କମ୍ବିନେସନ୍ ମନ ଭିତରେ ଲାଗିକି ରହିବ। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ବୃହସ୍ପତିରେ ଚନ୍ଦ୍ର ଚାଲିଛି, ନେଗେଟିଭ୍ ସମୟ ଆଗକୁ ବହୁତ ଭଲ ସମୟ ଅଛି ଆପଣଙ୍କୁ। 29 ସେପ୍ଟେମ୍ବର 2021 ପରେ ପରେ ବହୁତ ଭଲ ସମୟ ଆସୁଛି। ଯାହା ବି ଆପଣ ଏକ୍ଜାମ୍ ଲେଖିଛନ୍ତି, ବହୁତ ଭଲ ସକ୍ସେସ୍ ମିଳିପାରିବ, କିନ୍ତୁ କିଛି ନା କିଛି ବିଳମ୍ବ ହୋଇଯାଉଛି, ହୋଲ୍ଡ ହୋଇଯାଉଛି, ମିଳିପାରୁନାହିଁ ଯେତେବେଳେ ଆପଣ ଚାହୁଁଛନ୍ତି। ଆପଣଙ୍କୁ ଏଚିଭ୍ମେଣ୍ଟ ପାଇବା ପାଇଁ ପାଇପାରୁନାହାନ୍ତି। ଯାହା ବି ଆପଣ ଏକ୍ଜାମ୍ ଲେଖିଛନ୍ତି, ସକ୍ସେସ୍ ହୋଇପାରିବେ ଆପଣ, କିନ୍ତୁ କିଛି ନା କିଛି ବିଳମ୍ବ ହେଲା ପରେ ସକ୍ସେସ୍ ମିଳିବ ଆପଣଙ୍କୁ। ବର୍ତ୍ତମାନ ଯାହା ବି ଆପଣ ଚାହୁଁଛନ୍ତି ଆପଣଙ୍କୁ ମିଳିପାରିବ ସେପ୍ଟେମ୍ବର ମାସ ପରେ ପରେ, 29 ସେପ୍ଟେମ୍ବର 2021 ପରେ ପରେ। ଯାହା ବି ଚାହୁଁଛନ୍ତି ରିକ୍ୱାୟାରମେଣ୍ଟ ଫୁଲ୍ଫିଲ୍ ହୋଇପାରିବ। ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଇଣ୍ଡେକ୍ସ ଫିଙ୍ଗର୍ରେ ୟେଲୋ ସଫାୟାର ପିନ୍ଧନ୍ତୁ। ବହୁତ ଭଲ ହରସ୍କୋପ୍ ଅଛି, କାହିଁକିନା ଏଜୁକେସନ୍ର କାରାଗ୍ରହ ବୃହସ୍ପତି ଉଚ୍ଚ ଅବସ୍ଥା ରହୁଛି, 12th ହାଉସ୍ରେ କେତୁ ସହିତ କଞ୍ଜକ୍ସନ୍ କରୁଛି। ଯେହେତୁ ଶନି ମଧ୍ୟ 5th ହାଉସ୍ରେ ରହୁଛି, ବହୁତ ଅଧିକ ରହୁଛି ଆପଣଙ୍କୁ। ଆପଣଙ୍କୁ ଇଚ୍ଛା ରହୁଛି କିଛି ନା କିଛି ଏଜୁକେସନ୍ରେ, ଆପଣଙ୍କୁ ବହୁତ ଭଲ ଏଚିଭ୍ମେଣ୍ଟ ପାଇବା ପାଇଁ ଟ୍ରାଏ କରୁଛନ୍ତି, ସକ୍ସେସ୍ ମଧ୍ୟ ହୋଇପାରିବେ, ବହୁତ ଭଲ ଫ୍ୟୁଚର୍ ଅଛି, ବହୁତ ଭଲ କ୍ୟାରିୟର୍ ମଧ୍ୟ କରିପାରିବେ ଆପଣ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଛି ଗୋଟେ ବ୍ରେକ୍ର, ବ୍ରେକ୍ ପରେ ଆଲୋଚନା ଜାରି ରଖିବ। ବ୍ରେକ୍ ପରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯେମିତିକି ଆମେ ଆଲୋଚନା କରୁଛନ୍ତି, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେତେବେଳେ ଆପଣ ଟ୍ରାଏ କରୁଛନ୍ତି, ଆପଣ ଇଚ୍ଛା ରଖୁଛନ୍ତି, ବହୁତ ଭଲ ଆମ୍ବିସନ୍ ନେଉଛି କମ୍ପିଟେଟିଭ୍ ଏକ୍ଜାମ୍କୁ ନେଇକି, ଜବ୍କୁ ନେଇକି, ଯେତେବେଳେ ଆପଣ ଚାହୁଁଛନ୍ତି UPSC ଲେଖିବା ପାଇଁ, ଆପଣ ସିଭିଲ୍ ସର୍ଭିସ୍କୁ ଯିବାକୁ ଚାହୁଁଛନ୍ତି, କାହିଁକିନା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ବହୁତ ଅଧିକା ଟଫ୍ ହୋଇଥାଏ, ଅଧିକା ପରିଶ୍ରମ ଆପଣଙ୍କୁ କରିବାକୁ ପଡ଼ିଥାଏ, ଏବଂ ଲକ୍ର ମଧ୍ୟ ସପୋର୍ଟ ଯଦି ରହୁଛି, ଭାଗ୍ୟାଧିପତି ଯଦି ବହୁତ ଷ୍ଟ୍ରଙ୍ଗ୍ ରହୁଛି, ଲଗ୍ନ ସହିତ କନେକ୍ସନ୍ ରଖୁଛି, ଯାହା ବି ଆପଣ ଟ୍ରାଏ କରୁଛନ୍ତି, ଭାଗ୍ୟର ସପୋର୍ଟ ଆପଣଙ୍କୁ ରହିବ, ବହୁତ ଭଲ ସକ୍ସେସ୍ ମିଳିପାରିବ। କିନ୍ତୁ ନେଗେଟିଭ୍ ଯଦି ରହୁଛି, ଭାଗ୍ୟ ସ୍ଥାନରେ ପାପଗ୍ରହଙ୍କର ପ୍ରଭାବ ରହୁଛି କିମ୍ବା ବକ୍ରି ପ୍ଲାନେଟ୍ର ପ୍ରଭାବ ରହୁଛି, ଭାଗ୍ୟାଧିପତି ପାପଗ୍ରହ
ଠାକୁରଙ୍କର ପ୍ରଭାବରେ ରହୁଛି, ନିଜ ଅବସ୍ଥା ରହୁଛି, ଷ୍ଟ୍ରଗଲ୍ କରିବେ, ଯାହା ବି ଆପଣ ଚାହୁଁଛନ୍ତି, ଯାହା ବି ଆପଣ ସ୍ୱପ୍ନ ଦେଖୁଛନ୍ତି ପାଇପାରିବେ ନାହିଁ, ଷ୍ଟ୍ରଗଲ୍ କରିବେ, ହୋଲ୍ଡ ହେଇଯିବ। ଜଣେ କଲର୍ ଜଡ଼ିଛନ୍ତି ଢେଙ୍କାନାଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ, କୁହନ୍ତୁ। ଜନ୍ମ ତାରିଖ 13/5/1973, ସମୟ କୁହନ୍ତୁ। ଜନ୍ମସ୍ଥାନ କୁହନ୍ତୁ। କଣ ଜାଣିବାକୁ ଚାହୁଁଛନ୍ତି ଆପଣ? ତାଙ୍କର ହଉଛି କଣ, ସେ ବ୍ୟବସାୟଟେ କରୁଛନ୍ତି, ଗୋଟେ ଗ୍ରୋସରୀ ଦୋକାନଟେ କରୁଛନ୍ତି। ସେ ଦୋକାନଟା ବର୍ତ୍ତମାନ ଟିକେ ମାନ୍ଦା ବେପାର ଚାଲୁଛି। ସେ ବର୍ତ୍ତମାନ ତାଙ୍କର ଟିକେ ମନସ୍ତତ୍ଵ ଭିତରେ ଟିକେ ତାଙ୍କ ଭିନ୍ନ ଚିନ୍ତା ଆସୁଛି, କଣ ଠାକୁରଙ୍କ ପ୍ରତି ଗୋଟେ ବେଶୀ ଆସକ୍ତ ହେଇଯାଉଛନ୍ତି, କର୍ମ ପକ୍ଷରୁ ଟିକେ ବ୍ୟତୀତ ରହୁଛନ୍ତି। କଣ ତାଙ୍କର ବର୍ତ୍ତମାନ ସମୟର ପରାକାଷ୍ଠା ନା କଣ କିଛି ଜାଣି ହଉନି ଆଜ୍ଞା, କେତେ ଦିନ ଏଟା କଣ୍ଟିନ୍ୟୁ କରିବ କେମିତି କଣ ବୋଲି। ଆଚ୍ଛା ଆଚ୍ଛା, ଠିକ୍ ଅଛି ଆଜ୍ଞା। ହର୍ଷ, କର୍ମ ଡ୍ୟୁଟିରେ ବିମୁଖ ହଉଛନ୍ତି, ସବୁବେଳେ ଟିକେ ବିରକ୍ତି ଭାବ ପ୍ରକାଶ କରୁଛନ୍ତି, ପ୍ରତ୍ୟେକ ସମୟରେ ଆପଣଙ୍କୁ ଡିଟାଚମେଣ୍ଟ ଦେଉଛି, ସାଂସାରିକ ଜିନିଷକୁ ଆପଣଙ୍କୁ ଡିଟାଚ କରୁଛି। ଯେହେତୁ 10th ହାଉସ ପାଇଁ ଦେଖିବା, ଆପଣ ପଚାରୁଛନ୍ତି ବିଜନେସ ପାଇଁ, 10th ହାଉସ ଲର୍ଡ ଶନି ମଧ୍ୟ ଲଗ୍ନରେ ପୋଷଣ ନେଉଛି। ଆପଣ ମଧ୍ୟ ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି ବିଜନେସ୍ରେ, ଯେହେତୁ ବିଜନେସ୍ର କାରକ୍ରହ ବୁଧ ଆପଣଙ୍କ ହରୋସ୍କୋପ୍ରେ 12th ହାଉସ୍ରେ ପୋଷଣ ନେଉଛି, ସୂର୍ଯ୍ୟ ସହିତ କଞ୍ଜକ୍ସନ୍ କରୁଛି, ବୁଧ ମଧ୍ୟ ହସ୍ତ ଅଛି, କିଛି ନା କିଛି ବିଜନେସ୍ରେ ମଧ୍ୟ ଲସ୍ ହେଇଯାଉଛି, ପ୍ରପର୍ଲି ଫୋକସ୍ କରିପାରୁନାହାନ୍ତି। ଯେହେତୁ ବର୍ତ୍ତମାନ ଦଶା ଚାଲିଛି ବୃହସ୍ପତିର, ଆପଣଙ୍କ ଆଧ୍ୟାତ୍ମିକ କାରକ୍ରହ ସ୍ପିରିଚୁଆଲ୍ର କାରକ୍ରହ ବୃହସ୍ପତି ଭାଗ୍ୟସ୍ଥାନରେ ପୋଷଣ ନେଉଛି। ବୃହସ୍ପତି ମଧ୍ୟ ନିଜ ଅବସ୍ଥା ରହୁଛି ଶନିର ରାଶିରେ, ଶନି ଆପଣଙ୍କର ବୃହସ୍ପତିର, ଆପଣଙ୍କୁ ଶନି ବୃହସ୍ପତିର ନବମ ପଞ୍ଚମ ଯୋଗ ରହୁଛି। ସେଥିପାଇଁ ବର୍ତ୍ତମାନ ସ୍ପିରିଚୁଆଲ୍ ପାଇଁ ଅଧିକା ଇଚ୍ଛା ରହୁଛି, ଅଧିକା ରଖୁଛନ୍ତି। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ଆଗକୁ ମଧ୍ୟ ଡେଭଲପ୍ ହେବ। 7 ଅକ୍ଟୋବର 2021 ପରେ ଅଧିକା ସ୍ପିରିଚୁଆଲ୍ ପାଇଁ ଆପଣଙ୍କ ଯାହା ବି ଇଣ୍ଟରେଷ୍ଟ ରଖୁଛନ୍ତି, ଆପଣଙ୍କୁ ବହୁତ ପଜିଟିଭ୍ ରହୁଛି। କିନ୍ତୁ ବିଜନେସ୍ ମଧ୍ୟ କରିପାରିବେ ଆପଣ, କାହିଁକିନା ବିଜନେସ୍ ହାଉସ୍ର ଲର୍ଡ଼ ବୁଧ ଆପଣଙ୍କ ହରୋସ୍କୋପ୍ରେ, 2nd ହାଉସ୍ର ଲର୍ଡ଼, 5th ହାଉସ୍ର ଲର୍ଡ଼, କନ୍ୟା ରାଶି ମଧ୍ୟ ଆପଣଙ୍କର କନ୍ୟା ରାଶିର ଲର୍ଡ଼ ବୁଧ ଯେତେବେଳେ ଆପଣଙ୍କର କଞ୍ଜକ୍ସନ୍ କରୁଛି, ସୂର୍ଯ୍ୟ ବୁଧର କଞ୍ଜକ୍ସନ୍ ହେଉଛି, ଅଧିକା ଅନେଷ୍ଟ ହେଉଛନ୍ତି ଇଣ୍ଡିଭିଜୁଆଲ୍, ବହୁତ ଭଲ ଫ୍ୟୁଚର୍ ରହୁଛି। ବର୍ତ୍ତମାନ ଯାହା ବି ବିଜନେସ୍ ପାଇଁ ଆପଣ ଗ୍ରୋଥ୍ କରିବେ, 2022 ଫେବୃଆରୀ ପରେ ପରେ 23 ଫେବୃଆରୀ 2022 ପରେ ପରେ ବିଜନେସ୍ର ମଧ୍ୟ ବହୁତ ପଜିଟିଭ୍ ରହୁଛି। କିନ୍ତୁ ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ବାନ୍ନା ପିନ୍ଧନ୍ତୁ, ଆପଣଙ୍କର ବିଜନେସ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ଶନିଙ୍କ ବୀଜ ମନ୍ତ୍ର ପ୍ରତ୍ୟେକ ଦିନ ଜପ କରନ୍ତୁ, ଓଂ ଖାଂ କିଂ ଖୋଂସ ଶନିଶ୍ରା ନାମ ପ୍ରତ୍ୟେକ ଦିନ ଜପ କରନ୍ତୁ, ବହୁତ ଭଲ ଫ୍ୟୁଚର୍ ଅଛି ଆପଣଙ୍କର। ଯାହା ବି ଚାହୁଁଛନ୍ତି, ଯାହା ବି ଇଚ୍ଛା ରଖୁଛନ୍ତି, ଫୁଲ୍ଫିଲ୍ ହେବ ଆପଣଙ୍କର। ଆଉ ଜଣେ କଲର୍ ଜୁଡ଼ିଛନ୍ତି ଅନୁକୂଳ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? କୁହନ୍ତୁ ଜନ୍ମ ତାରିଖ। 26/9/2004 ସମୟ କୁହନ୍ତୁ। ଲଗ୍ନାଧିପତି ବୁଧ ଆପଣଙ୍କ ହରୋସ୍କୋପ୍ରେ 4th ହାଉସ୍ରେ ପୋଷଣ ହେଉଛି, ବୁଧ ମଙ୍ଗଳ ବୃହସ୍ପତି ସୂର୍ଯ୍ୟର କଞ୍ଜକ୍ସନ୍ ହେଉଛି, ବହୁତ ପଜିଟିଭ୍ କଞ୍ଜକ୍ସନ୍ ହେଉଛି। ଆପଣଙ୍କୁ ଯାହା ବି ପଢ଼ିବାକୁ ଚାହୁଁଛନ୍ତି, ଫ୍ୟୁଚର୍ରେ ସକ୍ସେସ୍ ହୋଇପାରିବେ। ଆପଣଙ୍କ ରାଶି ମଧ୍ୟ ଶତବିଶା ନକ୍ଷତ୍ର କୁମ୍ଭ ରାଶି ରହୁଛି, 24/11 କୁମ୍ଭ ରାଶିର ଲର୍ଡ଼ ଶନି ଆପଣଙ୍କ ହରୋସ୍କୋପ୍ରେ ଯେହେତୁ 2nd ହାଉସ୍ରେ ପୋଜିସନ୍ ରଖୁଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ମଙ୍ଗଳ ବୁଧ ବୃହସ୍ପତି ସୂର୍ଯ୍ୟର କଞ୍ଜକ୍ସନ୍, ବହୁତ ପଜିଟିଭ୍ କଞ୍ଜକ୍ସନ୍ ହେଉଛି। ସାଇନ୍ସ ପଢ଼ିବାକୁ ଚାହୁଁଛନ୍ତି, ପଢ଼ିପାରିବେ, ବହୁତ ପଜିଟିଭ୍ ଅଛି ଆପଣଙ୍କୁ। ବିଶେଷ କରି ଦେଖନ୍ତୁ, ମେଡ଼ିକାଲ୍ ଫିଲ୍ଡ ପାଇଁ ବହୁତ ଭଲ ଯୋଗ ରହୁଛି। ମେଡ଼ିକାଲ୍ ଫିଲ୍ଡ ପାଇଁ ଆପଣ ଟ୍ରାଏ କରନ୍ତୁ, ଏଣ୍ଟ୍ରାନ୍ସ ଲେଖନ୍ତୁ, ସକ୍ସେସ୍ ହେଇପାରିବେ। ବର୍ତ୍ତମାନ ସମୟ ଯାହା ବି ଚାଲିଛି, ବୃହସ୍ପତିରେ ଚନ୍ଦ୍ର ଚାଲିଛି, ଆଗକୁ ବହୁତ ଭଲ ସମୟ ଆସିବ। 2021 ପରେ 27 ଡିସେମ୍ବର 2021 ପରେ ବହୁତ ଭଲ ସମୟ ଆସୁଛି, ଆପଣ ଟ୍ରାଏ କରନ୍ତୁ। ଆପଣ ଏକ୍ଜାମିନେସନ୍ ପାଇଁ, ମେଡ଼ିକାଲ୍ ପାଇଁ,
ବିଶେଷ କରି ଫୋକସ୍ କରନ୍ତୁ ମେଡ଼ିକାଲ ପାଇଁ, ଟ୍ରାଏ କରନ୍ତୁ, ସକ୍ସେସ୍ ହୋଇପାରିବେ ଆପଣ। 2022 ସେପ୍ଟେମ୍ବର ପରେ ପରେ ମଧ୍ୟ ଆପଣଙ୍କର ଯାହା ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଟ୍ରାଏ କରିବେ ସକ୍ସେସ୍ ହୋଇପାରିବ, ଉତ୍ତରୋତ୍ତର ଉନ୍ନତି ଆପଣ କରିବେ ଗ୍ରାଜୁଆଲି। ବହୁତ ଭଲ ସମୟ ଅଛି ଆପଣଙ୍କର, ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପାନ୍ନା ପିନ୍ଧନ୍ତୁ, ଆପଣଙ୍କର ଏଜୁକେସନ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ବ୍ଲାକ୍ କଲର୍କୁ ଟୋଟାଲି ଏଭଏଡ୍ କରନ୍ତୁ, କିଛି ନା କିଛି ମାନସିକ ଅସ୍ଥିରତା ରହୁଛି, କନ୍ସେଣ୍ଟ୍ରେସନ୍ରେ କିଛି ନା କିଛି ଲେକ୍ ଆସୁଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ଗୋଟେ ପଲ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିତି, ଆପଣଙ୍କର ଏଜୁକେସନ୍ ବହୁତ ଭଲ ରହିବ। ବହୁତ ଭଲ କ୍ୟାରିୟର୍ ଅଛି, ପିଲା ମଧ୍ୟ ଯାହା ବି ଇଚ୍ଛା ରଖୁଛି ଫ୍ୟୁଚର୍ରେ ବନିପାରିବ, ଫ୍ୟୁଚର୍ରେ ସକ୍ସେସ୍ ମଧ୍ୟ ଅଛି ପିଲାର। ଆଉ ଜଣେ କଲର୍ ଜଡ଼ିଛନ୍ତି କଟକରୁ, ତାଙ୍କ ସହିତ କଥା ହେବା। ହ୍ୟାଲୋ ସାର୍, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? 20-22 ଲଗ୍ନାଧିପତି ଶୁକ୍ର ଆପଣଙ୍କର ସ୍କୋପ୍ରେ 12th ହାଉସ୍ରେ ପୋଜିସନ୍ ହେଉଛି, ବୁଧ ସହିତ କଞ୍ଜକ୍ସନ୍ କରୁଛି। ଯେହେତୁ ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଲଭ୍ ମ୍ୟାରେଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, 5th ହାଉସ୍କୁ ଫୋକସ୍ କରିବା। 5th ହାଉସ୍ର ଲର୍ଡ଼ ଆପଣଙ୍କର ବୁଧ 12th ହାଉସ୍ରେ ପୋଜିସନ୍ ହେଉଛି, ଶୁକ୍ର ସହିତ କଞ୍ଜକ୍ସନ୍ କରୁଛି, ଆପଣଙ୍କର ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ ହେବାର ଯୋଗ ରହୁଛି। ଯେହେତୁ 7th ହାଉସ୍ ମ୍ୟାରେଜ୍ର ହାଉସ୍, 7th ହାଉସ୍ର ଲର୍ଡ଼ ମଙ୍ଗଳ, 11th ହାଉସ୍ରେ ପୋଜିସନ୍ ହେଉଛି, ଚନ୍ଦ୍ର ରାହୁର କଞ୍ଜକ୍ସନ୍ ହେଉଛି, ଧନୁରାଶି ଆପଣଙ୍କର ପୂର୍ବଷଡ଼ା ନକ୍ଷତ୍ର, ଧନୁରାଶି 20x9, ଧନୁରାଶିର ଲର୍ଡ ବୃହସ୍ପତି ଆପଣଙ୍କର 4th ହାଉସ୍ରେ ପୋଜିସନ୍ ହେଉଛି। ଅନେଷ୍ଟ ଅଛି ପିଲା, ବହୁତ ଶୀଘ୍ର ଅନ୍ୟକୁ ବିଶ୍ୱାସ କରିଯାଉଛି, ଯାହା ବି ଡିସିସନ୍ ନେଉଛି ହରିନେସ୍ ଯୋଗୁଁ କିଛି ନା କିଛି ଭୁଲ ଡିସିସନ୍ ହୋଇଯାଉଛି, ଫିକିଲନେସ୍ ଅଧିକ ରହୁଛି। ବର୍ତ୍ତମାନ ସମୟରେ ମଧ୍ୟ ଅନ୍ୟକୁ ସହଜରେ ବିଶ୍ୱାସ କରୁଛି, କିଛି ନା କିଛି ଫିନାନ୍ସିଆଲ୍ ଲସ୍ ପ୍ରତ୍ୟେକ ସମୟରେ କରୁଛି। ମ୍ୟାରେଜ୍ର ସମୟ ବର୍ତ୍ତମାନ ଆଗକୁ ଆସୁଛି, ବହୁତ ଭଲ ସମୟ। 2022 ମେ ପରେ ପରେ ବହୁତ ଭଲ ସମୟ ଆସୁଛି, ମ୍ୟାରେଜ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିବ। ଲଭ୍ ୱିଥ୍ ଆରେଞ୍ଜ ମ୍ୟାରେଜ୍ର ଯୋଗ ରହୁଛି, ଗୋଟେ ପ୍ରତିକାର ଆପଣ କରନ୍ତୁ, ରାଇଟ୍ ହ୍ୟାଣ୍ଡର ମିଡ଼ିଲ୍ ଫିଙ୍ଗର୍ରେ ହ୍ୱାଇଟ୍ ସେପାର ପିନ୍ଧନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ପାଇଁ, ଆପଣଙ୍କର ଫ୍ୟୁଚର୍ ପାଇଁ ବହୁତ ଭଲ ରହିବ। ମାନସିକ ସ୍ଥିତି ନେଗେଟିଭ୍ ରହୁଛି, ସେଥିପାଇଁ ରାଇଟ୍ ହ୍ୟାଣ୍ଡର ଲିଟିଲ୍ ଫିଙ୍ଗର୍ରେ ମୁନ୍ ଷ୍ଟୋନ୍ ପିନ୍ଧନ୍ତୁ, ଆପଣଙ୍କର ମାନସିକ ସ୍ଥିତି ଏବଂ ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ। ଆଉ ଜଣେ କଲେଜ ଜଡ଼ିଛନ୍ତି ପଟ୍ଟାମୁଣ୍ଡରେ, ତାଙ୍କ ସହିତ କଥା ହେବା। ହ୍ୟାଲୋ, ନମସ୍କାର। ନମସ୍କାର, କୁହନ୍ତୁ, କା ବିଷୟରେ ଜାଣିବେ? ଆପଣଙ୍କ ତାରିଖ, ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମ ସ୍ଥାନ କନଫର୍ମ କରନ୍ତୁ, ଆମକୁ ଆଉ ଥରେ କଲ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଆଲୋଚନା କରୁଛନ୍ତି, ବିଶେଷ କରି ଦେଖୁଛନ୍ତି ହରୋସ୍କୋପ୍ରେ ଆପଣଙ୍କୁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯେତେବେଳେ ଟ୍ରାଏ କରୁଛନ୍ତି, ଦେଖନ୍ତୁ ହରୋସ୍କୋପ୍ରେ କ'ଣ କ'ଣ ଯୋଗ ରହୁଛି। ଯେତେବେଳେ ଆପଣ ଆମ୍ବିସନ୍ ରଖୁଛନ୍ତି, ଇଚ୍ଛା ରଖୁଛନ୍ତି, ସ୍ୱପ୍ନ ରହୁଛି ଆପଣଙ୍କ ଲାଇଫ୍ରେ ଯେମିତିକି ସିଭିଲ୍ ସର୍ଭିସ୍କୁ ଯିବା ପାଇଁ, ସିଭିଲ୍ ସର୍ଭିସ୍ରେ ଆପଣ ସିଭିଲ୍ ସର୍ଭିସ୍ ଏଣ୍ଟ୍ରାନ୍ସରେ, UPSC ଏଣ୍ଟ୍ରାନ୍ସରେ କ୍ରାକ୍ କରିବା ପାଇଁ ଦେଖନ୍ତୁ ହରୋସ୍କୋପ୍ରେ ଯଦି ଯୋଗ ରହୁଛି, ତାହେଲେ ଆପଣ ଟ୍ରାଏ କରନ୍ତୁ, ଫ୍ୟୁଚର୍ରେ ସକ୍ସେସ୍ ହୋଇପାରିବେ। ଯେମିତିକି ସର୍ଭିସ୍ର କାରାଗ୍ରହ, ସିଭିଲ୍ ସର୍ଭିସ୍ର କାରାଗ୍ରହ, ସେଣ୍ଟ୍ରାଲ୍ ସିଭିଲ୍ ସର୍ଭିସ୍ର କାରାଗ୍ରହ, ସୂର୍ଯ୍ୟ ଜାତକରେ ଯଦି ବହୁତ ଭଲ ଅଛି, ଲଗ୍ନ କେନ୍ଦ୍ର ତ୍ରିକୋଣରେ, ଲଗ୍ନ 4th ହାଉସ୍, 7th ହାଉସ୍, 10th ହାଉସ୍ରେ, 5th ହାଉସ୍, 9th ହାଉସ୍ରେ, ଯଦି ସିଂହ ରାଶିରେ ରହୁଛି, ମେଷ ରାଶିରେ ରହୁଛି, କିମ୍ବା ଧନୁରାଶିରେ ପୋଜିସନ୍ ରହୁଛି, ପଜିଟିଭ୍ ରହିବ, ଯାହା ବି ଆପଣ ଚାହୁଁଛନ୍ତି ଏଚିଭମେଣ୍ଟ ମିଳିପାରିବ। ବୃହସ୍ପତି ମଧ୍ୟ ସିଭିଲ୍ ସର୍ଭିସ୍ର କାରାଗ୍ରହ ଯଦି ଜାତକରେ ବହୁତ ଭଲ ଅଛି, ତାହେଲେ ଆପଣ ଏଣ୍ଟ୍ରାନ୍ସ ଲେଖନ୍ତୁ, ଆପଣ ସକ୍ସେସ୍ ହୋଇପାରିବେ। ଆପଣ IAS କିମ୍ବା IPS, IRS, IFS ପାଇଁ ବହୁତ ଭଲ ଯୋଗ ରହିବ ଆପଣଙ୍କ ହରୋସ୍କୋପ୍ରେ। ଯଦି ସୂର୍ଯ୍ୟ ବୃହସ୍ପତି ବହୁତ ଭଲ ଅଛି, ଚନ୍ଦ୍ର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାରାଗ୍ରହ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସିଭିଲ୍ ସର୍ଭିସ୍ ଲେଖିବା ପାଇଁ, OPSC ଲେଖିବା ପାଇଁ ଯଦି ଆପଣ ଟ୍ରାଏ କରୁଛନ୍ତି, ଦେଖନ୍ତୁ ବିଶେଷ କରି ଚନ୍ଦ୍ର ଯଦି ଷ୍ଟ୍ରଙ୍ଗ୍ ଅଛି କେନ୍ଦ୍ର ତ୍ରିକୋଣରେ, ବୃଷ ରାଶିରେ କିମ୍ବା ଧନୁରାଶିରେ, କର୍କଟ ରାଶିରେ ଯଦି ବହୁତ ଭଲ ପୋଜିସନ୍ ରଖୁଛି, ବୃହସ୍ପତି ସହିତ କଞ୍ଜକ୍ସନ୍ କରୁଛି, କିମ୍ବା ଚନ୍ଦ୍ରଠୁ 4th ହାଉସ୍, 7th ହାଉସ୍, 10th ହାଉସ୍ରେ ବୃହସ୍ପତି ରହୁଛି, ଗଜକିଶୀ ଯୋଗ କ୍ରିଏଟ୍ ହେବ, ଅଧିକ ଇନ୍ଫ୍ଲୁଏନ୍ସ ରହିବ ଷ୍ଟେଟ୍ ସର୍ଭିସ୍ରେ, ଆପଣଙ୍କୁ ସିଭିଲ୍ ସର୍ଭିସ୍ରେ ସକ୍ସେସ୍ ହେବା ପାଇଁ, OS ଇତ୍ୟାଦି ଆପଣ ସର୍ଭିସ୍ ଜବ୍ କରିବା ପାଇଁ ବହୁତ ଭଲ ଯୋଗ ରହିବ। କିନ୍ତୁ ସମୟ ଦେଖନ୍ତୁ, ଯେତେବେଳେ ଆପଣ OS ପାଇଁ ଟ୍ରାଏ କରୁଛନ୍ତି, ଚନ୍ଦ୍ରର ଦଶା ଚାଲିବା ଦରକାର, କିମ୍ବା ବୃହସ୍ପତିର ଦଶା ଯଦି ଚାଲିଛି, ବହୁ ସମୟ ପର୍ଯ୍ୟନ୍ତ ଚାଲିବାର ଅଛି, ଯାହା ବି ଆପଣ ଟ୍ରାଏ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ଆପଣ ଟ୍ରାଏ କରୁଛନ୍ତି ସକ୍ସେସ୍ ହୋଇପାରିବେ। ଯଦି ଦଶା ଆସୁନାହିଁ, ତାହେଲେ ନେଗେଟିଭ୍ ରହିବ, ଯାହା ବି ଆପଣ ଟ୍ରାଏ କରୁଛନ୍ତି ସକ୍ସେସ୍ ହୋଇପାରିବେ ନାହିଁ, ବିଳମ୍ବ ରହିବ,
ଏସବୁ ଜିନିଷକୁ ଆଲୋଚନା କରିବା। ଆସନ୍ତାକାଲି କ'ଣ କ'ଣ ଯୋଗ ରହିଲେ ଆପଣ ହରୋସ୍କୋପ୍ରେ ସ୍ପେସିଆଲି ସିଭିଲ୍ ସର୍ଭିସ୍ ପାଇଁ ଆପଣଙ୍କୁ ଉତ୍ତରୋତ୍ତର ଉନ୍ନତି କରିବେ, କ'ଣ ରାଜ୍ୟକ ରହୁଛି ଆପଣଙ୍କ ହରୋସ୍କୋପ୍ରେ ଆଲୋଚନା କରିବା ଆସନ୍ତାକାଲି। ଆଜି ସମୟ ହୋଇଛି, ରହୁଛି, ନମସ୍କାର।